ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4,73,000 ଟପିଲାଣି। ଏସବୁ ଭିତରେ ମିଳିଛି କିଛି ଆଶ୍ୱସ୍ତିକର ଖବର। ଭାରତରେ ରେମଡେସିଭିର ପ୍ରସ୍ତୁତ ପାଇଁ ଅନୁମତି ମିଳିଥିବା ହାଇଦ୍ରାବାଦ କମ୍ପାନୀ ହେଟେରୋ ଏହାର ଯୋଗାଣ ଆରମ୍ଭ କରିଛି। କୋଭିଫୋର ବ୍ରାଣ୍ଡ ନାଁରେ ପ୍ରସ୍ତୁତ କରି କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଜ୍ୟକୁ ଯୋଗାଇ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଓଡ଼ିଶା ଆସିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଏହା ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ତାମିଲନାଡୁ ଓ ତେଲେଙ୍ଗାନାକୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଭୁବନେଶ୍ୱର ସମେତ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା, ରାଞ୍ଚି, ବିଜୟୱାଡ଼ା, କୋଚି, ତ୍ରିଭେନ୍ଦ୍ରମ ଏବଂ ଗୋଆକୁ ଯୋଗାଇ ଦିଆଯିବ। ଡିଜିସିଆଇ ମାନେ drugs controller general of India ପକ୍ଷରୁ ସିପ୍ଲା ଓ ହେଟେରୋକୁ ଏହି ଔଷଧ ପ୍ରସ୍ତୁତି ପାଇଁ ଅନୁମତି ମିଳିଛି। କୋଭିଡ୍-19 ଦ୍ୱାରା ଗୁରୁତର ଭାବେ ସଂକ୍ରମିତ ରୋଗୀଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ। ଏହା କେବଳ ସରକାରୀ ଡାକ୍ତରଖାନା ମାଧ୍ୟମରେ ରୋଗୀଙ୍କୁ ଦିଆଯିବ। 12 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ ମହିଳା ଏବଂ ଲିଭର ଓ କିଡନୀ ରୋଗରେ ପୀଡ଼ିତଙ୍କୁ କରୋନା ସଂକ୍ରମିତ ଔଷଧ ଦିଆଯାଇପାରିବ ନାହିଁ। କୋଭିଫୋରର ଗୋଟିଏ ଭିଆଲ ବା ଶିଶିର ମୂଲ୍ୟ ରହିଛି 5400 ଟଙ୍କା। ଏଥିରେ 100 ମିଲିଗ୍ରାମର ଔଷଧ ରହିବ। ପ୍ରତ୍ୟେକ ଗୁରୁତର ରୋଗୀଙ୍କ ପାଇଁ ଛଅଟି ଶିଶିର ଆବଶ୍ୟକତା ପଡ଼ିବ। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ 1 ଲକ୍ଷ ଶିଶି ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଚିକିତ୍ସା ସମୟ ହ୍ରାସ ପାଇବ ବୋଲି କହିଛି ହେଟେରୋ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।